ଏଠି ଆମ ବୋଉ ଫରେଷ୍ଟ ମାନ ପୂଜା କରୁଛନ୍ତି। ଦୀପ ଲଗେଇବେ କାହିଁକିନା ଘରକୁ ପ୍ରଥମେ ଯୁଆଡ଼େ ବି ବାହାରୁଛନ୍ତି ଘରେ ଦୀପ ଲଗେଇକି ବାହାରୁଛି। ଦେଖନ୍ତୁ ବୋଉ ଏଠି ଦୀପ ଲଗେଇଦେଲା। ସେପଟେ ଆମର ଅଟୋ ବି ପଳେଇ ଆସିଲାନି। ସେଠି ଆମ ଅଟୋ ଦାଣ୍ଡରେ ଠିଆ ହେଇଛି। ତାଙ୍କେ ସବୁ ସାମାନ ପତ୍ର କିଣିଛନ୍ତି। ଏଠି ଗାଡ଼ିରେ ତେଲ ଟିକେ ସରିଗଲା। ଗାଡ଼ିରେ ତେଲ ପକେଇକିରି ଆମେ ପଳେଇ ଆସିଲୁ ଫାଇନାଲି ଡୁମ୍ବୁଳା। ମୁଁ ଆପଣମାନଙ୍କୁ କହିନଥିଲି ଡୁମ୍ବୁଳା କ'ଣ ପାଇଁ ଯାଉଛୁ, ଯେହେତୁ ମୋ ପିଲାର ଚୁଟି ବାହାରିବ ସେଥିପାଇଁ ଡୁମ୍ବୁଳା। ଆମ ଘର ଇଷ୍ଟ ହେଉଛି ଡୁମ୍ବୁଳା। ଦେଖିବାକୁ ଆମେ ଡୁମ୍ବୁଳାରେ ପଳେଇ ଆସିଲୁ। ଏଇଟା ହେଉଛି ମନ୍ଦିର। ଏଇନା ପଛରେ ଗାଡ଼ି ରଖିକିରି କେତେ ଚାଲ ପଡ଼ୁଛି, ଚାଲି ଚାଲି ଆସିକି ଆମେ ମନ୍ଦିର ପଳେଇ ଆସିଲୁ। କେତେ ଭିଡ଼। 2-3 ଦିନ ହେଲା ବାଳ କାଟୁଛନ୍ତି ଆଜ୍ଞା। ଏଠି ମୋ ପୁଅ ଚୁଟି ନଣ୍ଡା ହେବ ବୋଲି ମୁଣ୍ଡରେ କ୍ଷୀର ଲଗାଉଛନ୍ତି। ସେ ନଣ୍ଡା ହେଲା ପରେ ଶୋଇ ପଡ଼ିଥିଲା। ସେଠି ତା ମାଆ ଧରିକିରି ଦେଖନ୍ତୁ ମୁଣ୍ଡରେ ଚୁଟି କାଟିବାରେ ଲାଗୁ ପଡ଼ିଛି। ଶୋଇ ପଡ଼ିଛି ବୋଲି ସେ ସହଜରେ ଚୁଟି ଦେଖାଇଲା, ନହେଲେ ତ ଦେଖାବାନି। ଦେଖନ୍ତୁ କେମିତି ସେ ଅଧା ନଣ୍ଡା ହେଇସାରିଲାନି। ପୁରା ଶାନ୍ତରେ ଶୋଇଛି। ମୋତେ ଦେଖିଦେଲେ ସେ ରହିବନି ବୋଲି ମୁଁ ଏଠି ଦୂରରେ ଠିଆ ହେଇକିରି ଭିଡ଼ିଓ କରୁଛି। ତାପରେ ସେ ନଣ୍ଡାରେ ଏଠି ଆମର ସମସ୍ତେ ମଧ୍ୟ ଅଛନ୍ତି। ଆମେ ଫଟୋ କରି ଯାଇଥିଲୁ। ଏଠି ମୋ ଶ୍ୱଶୁର ଆଉ ଆମ ଶାଶୁ ଭଣଜା। ବହୁତ ପ୍ରକାର ଖେଳନା ହାରା ବିକା ମାନେ ସବୁ କିଛି ଖେଳନା ବେଲୁନ୍ ଚୁଡ଼ି ସବୁ। ଯେହେତୁ ମୋ ପାଖରେ କମ୍ ଟାଇମ୍ ଆପଣମାନଙ୍କୁ ଦେଖାଇ ପାରିଲେନି। ଆସ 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 ଦେଖିକିରି ଧୀରେ ଧୀରେ ଆସ। ଦେଖିକିରି ମାଡ଼ ହବ। ଏଠି ମୁଁ ସବୁ ଦୋଳି ଆପଣଙ୍କୁ ଗୋଟେ ଗୋଟେ ଦେଖେଇବି। ଦେଖନ୍ତୁ ମୁଁ ବି ମଧ୍ୟ ଦୋଳିରେ ଟିକେ ବସି ପଡ଼ିଲି। ଚାଲି ପାରୁନି ଜମା ଦୋଳିଲାଣି। ସବୁ ପ୍ରକାର ଦୋଳି ଅଛି। ମୁଁ ଖାଲି ଗୋଟେ ବସି କାହିଁକିନା ମୋତେ ଦୋଳି ବସିବାକୁ ଭଲ ଲାଗେନି। ଏଠି ଟିକେ ବସିକିରି ଟିକେ ଆସିନି ଦେଖେଇବି ଆଉ କ'ଣ କ'ଣ ଦୋଳି ଅଛି। ଇଏ ଗୋଟେ ପିଲାମାନଙ୍କ ପାଇଁ ବତକ ଦୋଳି। ଦେଖିକି ରହୁଛନ୍ତି ସବୁ ପ୍ରକାର ଅଛି। ମୁଁ ଗୋଟେ ଗୋଟେ ଦେଖାଉଛି ଦେଖନ୍ତୁ। ଏଠି ଆମ ବୋଉ ମଧ୍ୟ ବୋଉରେ ଟିକେ ବସି ପଡ଼ିଲେ। ମୁଁ ଆମ ମନା କରୁଛି ଯ ତମେ ଟିକେ ପେଲିଦେବ, ବୋଉ ଟିକେ ଝୁଲେ। ତାଙ୍କୁ ଯଦି ମନା କଲେ ଦେଖ ତାଙ୍କୁ ଝୁଲୁଛନ୍ତି। କି କଥା ଦେଖ ଏରୋଜି ଯାଉନ ହେ ଫଟୋ ଉଠେଇବା ଯା ତାସ ଝୁଲୁଛନ୍ତି ଜ ବେଇଲେ ମୋ ପିଆସ ବଢିଆ ବୋଲୁଛି। वीडियो बचिया देख केते अंधार। एबे आमे जिब्बा पई पूरा बाहरी पड़लुन घर को। एते अंधार कहीं जेतु ग्रहण लगी अच्छे से जल्दी टिके चुट्टी काढ़ी पलि आसिलु। मंदिर भी खोला हैनी रहुची। जय जगन्नाथ।